ଆମେରିକା ବିରୁଦ୍ଧରେ ଆସିଲା ଗୁରୁତର ଅଭିଯୋଗ। ଆଫଗାନିସ୍ତାନରୁ ଆମେରିକୀୟ ସୈନିକମାନେ ଫେରିବା ବେଳେ କାବୁଲସ୍ଥିତ ହମିଦ କରଜାଇ ଆନ୍ତର୍ଜାତୀୟ ବିମାନବନ୍ଦର ଉପକରଣକୁ ଜାଣିଶୁଣି ନଷ୍ଟ କରିଦେଇଥିବାର ତାଲିବାନ ଗୁରୁତର ଅଭିଯୋଗ ଆଣିଛି। ତାଲିବାନର ଜୈନିକ ପ୍ରମୁଖ ସଦସ୍ୟ ଅନସହକାନୀ ଆମେରିକୀୟ ସୈନିକର ଶେଷ ଦଳ କାବୁଲ ଛାଡ଼ିବାର ଦିନକ ପରେ ବିମାନବନ୍ଦର ପରିଦର୍ଶନରେ ଯାଇଥିଲେ। ଏରିଆନା ନ୍ୟୁଜ୍କୁ ହକାନୀ ବିମାନବନ୍ଦର ପରିସରରେ ଥିବା ହେଲିକପ୍ଟର ସୈନ୍ୟବାହନ ସମେତ ବିମାନବନ୍ଦରର ବିଭିନ୍ନ ସୁବିଧା ଉପକରଣ ନଷ୍ଟ କରିଦେଇ ଯାଇଥିବା କହିଛନ୍ତି। ସେମାନେ ବର୍ଷ ବର୍ଷ ଧରି ଆମକୁ ବିଶ୍ୱଧ୍ୱଂସକ ବୋଲି କହୁଥିଲେ, ହେଲେ ସେମାନେ ଯାହା କରି ଯାଇଛନ୍ତି ଏହାକୁ କ'ଣ କୁହାଯିବ ବୋଲି ହକାନୀ ପ୍ରଶ୍ନ କରିଛନ୍ତି। ନିଶ୍ଚିତ ଭାବରେ ଏହା କୌଣସି ସଭ୍ୟ ରାଷ୍ଟ୍ରଙ୍କ କାମ ହୋଇନପାରେ ବୋଲି କହିଛନ୍ତି ହକାନୀ। ଆମେରିକାର ସୈନିକଙ୍କ ଶେଷ ଦଳ ମଙ୍ଗଳବାର ସକାଳେ କାବୁଲ ବିମାନବନ୍ଦରରୁ ଉଡ଼ାଣ କରିଥିଲେ। ଏହା ସହ ଦେଶର ଦୀର୍ଘ 20 ବର୍ଷ ଧରିଥିବା ଆମେରିକୀୟ ଉପସ୍ଥିତିରେ ଅଣ୍ଟ ହୋଇଥିଲା। ତେବେ ଏହି ଶେଷ ସୈନ୍ୟ ଦଳ କାବୁଲ ଛାଡ଼ିବା ପୂର୍ବରୁ ବିମାନବନ୍ଦରରେ ଛିଡ଼ା ହୋଇଥିବା ଶହ ଶହ ସୈନ୍ୟବାହନ, ସୈନ୍ୟ ଉପକରଣ ସମେତ ପ୍ରତିରକ୍ଷା ଉପକରଣ, ବିମାନ, ହେଲିକପ୍ଟର ଓ ବିମାନବନ୍ଦରର ଉପକରଣ ନଷ୍ଟ କରିଯାଇଛନ୍ତି। ଏଥିରେ ବିମାନବନ୍ଦରକୁ ପୁଣି ସଚଳ କରିବା ଏବେ ତାଲିବାନଙ୍କ ଲାଗି କଷ୍ଟକର ହୋଇପଡ଼ିବ ବୋଲି ହକାନୀ କହିଛନ୍ତି। ତେବେ ବିମାନବନ୍ଦରକୁ ଯେକୌଣସି ପ୍ରକାର ଚାଲୁ କରିବା ଓ ଅନ୍ତର୍ଜାତୀୟ ଗନ୍ତବ୍ୟ ପୁଣି ସୁଗମ କରିବା ଲାଗି ଉଦ୍ୟମ କରାଯିବ ବୋଲି ଜୈନିକ ତାଲିବାନ ସଦସ୍ୟ କହିଛନ୍ତି। ଆମେ ବିମାନବନ୍ଦରକୁ ଉପଯୋଗ ସଞ୍ଚାଳନ ପାଇଁ ପୁଣି ପ୍ରସ୍ତୁତ କରିବାକୁ ଉଦ୍ୟମ କରୁଛୁ। ଏମିରେଟ୍ରେ ସବୁ ନେତା ମଧ୍ୟ ଏବେ ଏଇଆ ଚାହାନ୍ତି ବୋଲି ସେ କହିଛନ୍ତି। ତେବେ କେବଳ ଆମେରିକୀୟ ନୁହନ୍ତି, ଆଫଗାନିସ୍ତାନ ଉପରେ ଅତୀତରେ ହୋଇଥିବା ପ୍ରତ୍ୟେକ ଆକ୍ରମଣରେ ଆକ୍ରମଣକାରୀ ସବୁବେଳେ ପରାସ୍ତ ହୋଇଛନ୍ତି। ଆଉ ସେମାନେ ଦୀର୍ଘ ସମୟ ଆଫଗାନିସ୍ତାନ ଉପରେ ସେମାନଙ୍କର ନିୟନ୍ତ୍ରଣ ରଖିପାରିନଥିବା ଇତିହାସ ସାକ୍ଷୀ ବୋଲି କହିଛନ୍ତି ହକାନୀ। ତେଣୁ ଆମେରିକା ଉପରେ ବର୍ତ୍ତମାନ ବର୍ଷା କରିଛି, ରାଗ ବର୍ଷା କରିଛି ତାଲିବାନ, ଯାହା ତାର ଜାତୀୟ ସମ୍ପତ୍ତି ନଷ୍ଟ କରିଦେଇଛି ଆମେରିକା, ତେଣୁ ଦୋଷାରୋପ କରିଛି ଆମେରିକାକୁ। ତ ଆପଣମାନଙ୍କ ମତରେ କ'ଣ ରହିଛି, ଯାହା ନଷ୍ଟ କରିଦେଇଛି ତାଲିବାନର, ଭଲ କରିଛି ଆମେରିକା ନା ଠିକ୍ କରିଛି ନା ଭୁଲ କରିଛି? କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।